ସେନ 5ଟା ରାଉଣ୍ଡ ଥିଲା। ଫାର୍ଷ୍ଟରେ ଆମର ଅଡିସନ୍ ହେଲା, ତାପରେ ଟ୍ରାଡିସନାଲ ରାଉଣ୍ଡ ହେଲା ଯେମିତି କି ଆମକୁ ଆମର କଲଚର କେ ରିପ୍ରେଜେଣ୍ଟ କରିବାର ଥିଲା। ତାପରେ ଆମର ଥିଲା କ୍ରିଏଟିଭ ରାଉଣ୍ଡ ଯେମିତି ଆମକୁ ଗୋଟେ ସୋସିଆଲ ମେସେଜ ଦେବାର ଥିଲା, ୱିମେନ୍ ଏମ୍ପାୱାରମେଣ୍ଟର ଗୋଟେ ମେସେଜଟେ ଦେଇଥିଲି। ତାପରେ ଆମର ଗାଉନ୍ ରାଉଣ୍ଡ ହେଇଥିଲା, ଆଉ ତାପରେ ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ, କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ଆଉ ଇଣ୍ଟ୍ରୋଡକ୍ସନ ରାଉଣ୍ଡ ବି ହେଇଥିଲା। କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡରେ ଆମକୁ ଆମର ବିଷୟରେ ବହୁତ ସିଚୁଏସନ୍ ବେସ୍ କ୍ୱେଶ୍ଚନ୍ ପଚାରସନ୍, ଆଉ ଇଣ୍ଟ୍ରୋଡକ୍ସନ୍ରେ ଆମକୁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିଥିସି, ଆଉ ଟ୍ୟାଲେଣ୍ଟରେ ଆମକୁ ଆମର ଟ୍ୟାଲେଣ୍ଟ ଶୋ କରିପାରିଥିଲି। ଏଇଟା ଆର୍ନାସ୍ ଫାଉଣ୍ଡେସନ୍ ଅର୍ଗାନାଇଜ୍ କରିଥିଲେ। କେତେ ଟଫ୍ ଥିଲା? ଟଫ୍ କମ୍ପିଟିସନ୍ ଥିଲା, ସବୁ ତାଙ୍କର ବେଷ୍ଟ ଦେଇଥିଲେ, ଆଉ କମ୍ପିଟିସନ୍ଟା ଫିଲ୍ ହଉଥିଲା କି ଭଲ କମ୍ପିଟିସନ୍ ଆଏ। ମୁଇଁ ଲାଷ୍ଟ 2 ଇୟର୍ସରୁ ମଡେଲିଂ କରୁଛେ, ଆଉ ମୁଇଁ ବହୁତଟେ କମ୍ପିଟିସନ୍ସ କରିସାରିଲିନ, ଆଉ ଇହାଦେ ମୁଇଁ ମିଷ୍ଟିନ୍ କୌଶଲ ପାଇସାରିଲିନ, ଆଉ ମିଷ୍ଟିନ୍ କୌଶଲରେ ୱିନର୍ ହେଇଥିଲି, ବେଷ୍ଟ ୱାକ୍ ହେଇଥିଲି, ଆଉ ଟିନ୍ ସମ୍ବଲପୁରରେ ପବ୍ଲିକ ଚଏସ୍ ବେଷ୍ଟ ପରଫର୍ମର, ମିଷ୍ଟିନ୍ ଆଇକନ୍ ଅଫ୍ ଓଡ଼ିଶା, ଆଉ PDS ନାଇଟ୍, ଆଉ ବହୁତଟେ କମ୍ପିଟିସନ୍ସ କରିଛେ। ମୁଇଁ ଚାହୁଁଛେ କି ମୁଇଁ ଇଣ୍ଡିଆକେ ଇନ୍ ମିସ୍ ୟୁନିଭର୍ସ ରିପ୍ରେଜେଣ୍ଟ କରିମି। ମୁଇଁ ଯେନ୍ମାନେ ଏକ୍ସଟ୍ରା କରିକୁଲାର କରସନ୍, ସେମାନେ ଜାଣିଥିବେ କି ତାଙ୍କୁ ଷ୍ଟଡିଜ୍ରେ ଏତେ ଟଫ୍ନେସ୍ ନାଇଁ ହୁଏ, କା କରି ସେ ଛୁଆବେଳୁ କରି ଆସିଛନ୍ ଆଉ ସେମାନେ ମ୍ୟାନେଜ୍ କରିପାରୁଛନ୍। ଆଉ ମୁଇଁ ଛୁଆବେଳୁ କରି ଆସିଥିବା ବେଳେ ଇହାଦେ ମୋତେ ଏତେ ଟଫ୍ ନାଇଁ ଲାଗେ, ମୁଇଁ ଦୁଇଟାକେ ମ୍ୟାନେଜ୍ କରିପାରୁଛେ। ନିଜର ଝିଅ ଜିତିଲେ ତ ମାଆଠୁ ବେଶୀ ଖୁସି ଆଉ କେହି ବି ନାଇଁ ହୁଅନ୍, ବହୁତ ଖୁସି ଅଛି ଆମେ, ଆଉ ଲାଗିଲା କି ମେହନତର ଫଲ ମିଳିଲା ବୋଲି। ବହୁତ ମେହନତ କରିଥିଲା ସେ ବି ଆଉ ମୁଇଁ ବି। 15-20 ଦିନରେ ପୁରା ହେକ୍ଟିକ୍ ସିଡ୍ୟୁଲ୍ ଥିଲା, ସମସ୍ତେ ଦେଖିଛନ୍ ମାନେ, ତା ଦୁଇ ଡିଜାଇନର ବି ଦିନ ରାତ ଏକ କରି ତାର ସାଙ୍ଗେ ଲାଗିଥିଲେ, ଯେହେତୁ ଗୋଟେ ମାନେ ଏତେ ବଡ଼ ଷ୍ଟେଜ୍କେ ଯାଉଛେ ସେ ହିସାବରେ ପ୍ରିପାରେସନ୍ ଦରକାର ଥିଲା, ତ ବହୁତ ମେହନତ କରିଥିଲୁ, ପୁରା 20 ଡେଜ୍ର ମେହନତ ଥିଲା। ସମସ୍ତେ ମୋର ଗୋଟେ ଫ୍ୟାମିଲି ଭଳିଆ, ଆମେ ଯେନ୍ ସୋସାଇଟିରେ ରହୁଛୁ ପଡ଼ୋଶୀ ନୁହେଁ, ମାନେ ମୋର ମା, ମୋର ଅଙ୍କଲ, ଆଣ୍ଟି ସବୁ ବହୁତ ଖୁସ, ମୋରନୁ ବି ବେଶୀ ଖୁସ ବୋଧେ ସେମାନେ ହଉଛନ୍, ବହୁତ ଏକ୍ସାଇଟେଡ୍ ଅଛନ୍, ତାକେ ବହୁତ ପ୍ୟାର ଦେସନ୍ ସବୁଦିନ। ସେ ପାଠ ସାଙ୍ଗେ ସାଙ୍ଗେ କିକ୍ ବକ୍ସିଂ, କରାଟେ, ସୁଇମିଂ, ସ୍କୁଲର ସବୁ ଆକ୍ଟିଭିଟି ସବୁଥିରେ ସେ ମାନେ ଭଲ ପୋଜିସନ୍ ରଖୁଛି, ତ ଆଉ ବହୁତ ଜଣ ଖାଲି ପଡ଼ିକି ବି ହେ ପୋଜିସନ୍ ତକ ଆସି ନା ପାର୍ବା। ଯାହାର ପାଖେ ଏନର୍ଜି ଅଛେ, ମାଇଣ୍ଡ ଅଛେ, ସେ ସବୁ ଜିନିଷ ମ୍ୟାନେଜ୍ କରିପାରବା। ଖାଲି ପଢ଼ାଇରେ ଜଣେକେ ଏକଦମ ଦବାବ ଦେବାଟା ଠିକ୍ ନୁହେଁ, ତାଙ୍କର ଟ୍ୟାଲେଣ୍ଟଟାକେ ଖୋଜିବାର କଥା ମା ବାପା, ଆଉ ସେଇ ଟ୍ୟାଲେଣ୍ଟରେ ତାକେ ଆଗକେ ବଢ଼ାବାର କଥା।